ଆଜିର ଗପକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପ ବାପାଙ୍କ ଉପରେ ଆଧାରିତ। ରମେଶ ନାମକ ଜଣେ ବ୍ୟକ୍ତି ଗୋଟିଏ ଗ୍ରାମରେ ରହୁଥିଲେ। ସେ ପେଶାରେ ଥିଲେ ଜଣେ ବ୍ୟାପାରୀ। ସେଠାରେ ସେ ଏବଂ ତାଙ୍କର ପତ୍ନୀ ମୀନା ଏବଂ ଏକମାତ୍ର ପୁତ୍ର ରାହୁଲ ରହୁଥିଲେ ଏବଂ ରମେଶଙ୍କର ବାପା ମଧ୍ୟ ଥିଲେ। ସେ ବହୁତ ବୃଦ୍ଧ ହୋଇଯାଇଥିଲେ ଏବଂ ବହୁତ ଦୁର୍ବଳ ଥିଲେ, କାରଣ ରମେଶ ତାଙ୍କର ଠିକ୍ରେ ଦେଖାଶୁଣା କରୁନଥିଲା କିମ୍ବା ଖାଇବାକୁ ମଧ୍ୟ ଦେଉନଥିଲା। ବହୁତ ମାଡ଼ ମଧ୍ୟ ମାରୁଥିଲା। ସେ ଏବଂ ତାଙ୍କର ପତ୍ନୀ ତାଙ୍କୁ ଏକ ଭଙ୍ଗା ମାଟି ପାତ୍ରରେ ଖାଇବାକୁ ଦେଉଥିଲେ। ଏହିସବୁ ଦୃଶ୍ୟ ରମେଶଙ୍କର ପୁତ୍ର ରାହୁଲ ସବୁ ଦେଖୁଥିଲା। ତାର ବୟସ ମାତ୍ର 8 ବର୍ଷ, ହେଲେ ମାତ୍ର ସେ ତାର ଜେଜେବାପାଙ୍କୁ ବହୁତ ଭଲ ପାଉଥିଲା ଏବଂ ଆଦର ମଧ୍ୟ କରୁଥିଲା। ସେହି ଛୋଟ ପିଲାଟି ତାର ବାପା ମାଆଙ୍କୁ ଜମା ବି ପସନ୍ଦ କରୁନଥିଲା, କାରଣ ତାଙ୍କର ଚରିତ୍ର ଆଉ ସ୍ୱଭାବ କିପରି ଥିଲା ରାହୁଲ ଜାଣିଥିଲା। ଦିନକର କଥା, ରମେଶଙ୍କର ପତ୍ନୀ ସେହି ଭଙ୍ଗା ମାଟିର ପାତ୍ରରେ ବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦେଉଥିଲେ। ହଠାତ୍ ବୃଦ୍ଧ ବ୍ୟକ୍ତିଙ୍କ ହାତରୁ ସେହି ପାତ୍ର ଖସି ପଡ଼ି ଭାଙ୍ଗିଗଲା। ରମେଶଙ୍କର ସ୍ତ୍ରୀ ବହୁତ କ୍ରୋଧିତ ହେଲେ, ବୃଦ୍ଧ ବ୍ୟକ୍ତିଙ୍କୁ ବହୁତ ମାଡ଼ ମଧ୍ୟ ମାରିଲେ ଏବଂ ରମେଶ ଘରକୁ ଫେରିଲା ପରେ ତାଙ୍କ ସ୍ତ୍ରୀ ତାଙ୍କ ଆଗରେ ସବୁ କଥା କହିଲେ। ରମେଶ ମଧ୍ୟ ବହୁତ ଗାଳିଗୁଲଜ କରି ମାଡ଼ ମଧ୍ୟ ମାରିଲେ। ଏହି ସବୁ କଥା ରାହୁଲ ଦେଖୁଥିଲା, ହେଲେ ସେ ଛୋଟ ପିଲା କ'ଣ ବା କରିପାରିବ? ଏପଟେ ତାର ଜେଜେବାପାଙ୍କ ଉପରେ ହେଉଥିବା ଅତ୍ୟାଚାର ମଧ୍ୟ ସେ ସହିପାରୁନଥିଲା। ସେ ଚିନ୍ତା କଲା, କିଛି ଗୋଟେ ଉପାୟ ଭାବିଲା, କିଛି ଗୋଟେ କରିବା ପାଇଁ ଭାବିଲା। ତାହା ପରଦିନ ରାହୁଲ କିଛି କାଠ ଜିନିଷ ଏବଂ କିଛି ଯନ୍ତ୍ରପାତି ନେଇ ଗୋଟିଏ ଘରେ କ'ଣ କରୁଥିଲା। ଠକ୍ ଠକ୍ ଶବ୍ଦ ଶୁଣି ରମେଶ ଏବଂ ତାଙ୍କର ପତ୍ନୀ ଦୌଡ଼ିଗଲେ ଏବଂ ଅତି ଶ୍ରଦ୍ଧାର ସହିତ ପଚାରିଲେ, ରାହୁଲ, ତୁ ବାବା ଏଠି କ'ଣ କରୁଛୁ? ରାହୁଲ ପ୍ରତି ଉତ୍ତର ଦେଲା, ବାପା ମା, ମୁଁ ଏଗୁଡ଼ା ତୁମମାନଙ୍କ ପାଇଁ ତିଆରି କରୁଛୁ। ରମେଶ ଏବଂ ତାଙ୍କର ପତ୍ନୀ ପଚାରିଲେ, କ'ଣ ପାଇଁ? ରାହୁଲ କହିଲା, ତୁମେମାନେ ଯେତେବେଳେ ବୃଦ୍ଧ ହୋଇଯିବ, ତୁମମାନଙ୍କୁ ସେହି ମାଟିର ପାତ୍ରରେ ଖାଇବାକୁ ଦେଲେ ଯଦି ଭାଙ୍ଗିଯାଏ, ମୋତେ ତୁମମାନଙ୍କୁ ଗାଳି ଏବଂ ମାଡ଼ ମାରିବାକୁ ପଡ଼ିବ ନାହିଁ। ମୁଁ ଏହା ଚାହୁଁନାହିଁ। ସେଥିପାଇଁ ମୁଁ ଏହି କାଠର ପାତ୍ର ଦୁଇଟି ତିଆରି କରୁଛି। ଏହା କେବେ ଭାଙ୍ଗିବ ନାହିଁ କି ମୁଁ ତୁମକୁ କେବେ ମାରିବି ନାହିଁ। ଏହା ଶୁଣି ରମେଶ ଏବଂ ତାଙ୍କର ପତ୍ନୀ ରାହୁଲକୁ ଧରି ବହୁତ କାନ୍ଦିବାକୁ ଲାଗିଲେ। ସେହି ଦୁଇ ଜଣ ନିଜ ଭୁଲ ବୁଝିପାରି ସେହି ବୃଦ୍ଧ ବ୍ୟକ୍ତି ରମେଶଙ୍କ ବାପାଙ୍କ ପାଖକୁ ଗଲେ ଏବଂ କାନ୍ଦି କାନ୍ଦି କ୍ଷମା କରିଦେବାକୁ କହିଲେ। ସେହି ଦିନଠାରୁ ରମେଶ ଏବଂ ତାଙ୍କର ପତ୍ନୀ ବୃଦ୍ଧ ବ୍ୟକ୍ତିଙ୍କ ପ୍ରତି ଖରାପ ବ୍ୟବହାର କଲେ ନାହିଁ, ବହୁତ ଆଦର ଏବଂ ସ୍ନେହ କଲେ ଏବଂ ରାହୁଲ ଏହା ଦେଖି ବହୁତ ଖୁସି ହେଲା। ଶିକ୍ଷା ଏଭଳି ଏକ ଜିନିଷ ଯେଉଁଟାକି ଆମେ କାହା ପାଖରୁ ବି ଅଧ୍ୟୟନ କରିପାରିବା, ଛୋଟ ବଡ଼ ସାଙ୍ଗ ସମସ୍ତଙ୍କ ପାଖରୁ। ଏହି ଗପରୁ ଆମେ ଏହି ଶିକ୍ଷା ମିଳିଲା ଯେ ସଦାସର୍ବଦା ପିତାମାତାଙ୍କ ଆଦର ଯତ୍ନ କରିବା ଗୋଟେ ପୁତ୍ରର କର୍ତ୍ତବ୍ୟ ହୋଇଥାଏ। ଯଦି କର୍ତ୍ତବ୍ୟର ଅବହେଳା କରାଯାଏ, ସେ ଏକ ଗାତ ସଦୃଶ୍ୟ ହୋଇଥାଏ। ଦିନେ ନା ଦିନେ ଆମେ ସେହି ଗାତରେ ପଡ଼ିଥାଉ। ସାଙ୍ଗମାନେ, ଆଜିର ମୋର ପ୍ରଥମ ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଯଦି ବି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।